ଆଜିର ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ଟପିକ୍ ହେଉଛି ଘନବସ୍ତୁ ବା ତ୍ରୈମାତ୍ରିକ ବସ୍ତୁ। ତ୍ରୈମାତ୍ରିକ ବସ୍ତୁ କହିବାର କାରଣ ଏହାର ତିନୋଟି ମାପ ଥାଏ, ଯଥା ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା। ଆଜି ଆମେ ବିଭିନ୍ନ ପ୍ରକାରର ଘନବସ୍ତୁ ସମ୍ବନ୍ଧରେ ଜାଣିବା, ଯେପରି ଆୟତଘନ, ସମଘନ, ସିଲିଣ୍ଡର, କୋନ୍ ଏବଂ ଗୋଲକ। ଯେଉଁ ଘନବସ୍ତୁର ଲମ୍ବ, ଓସାର ଓ ଉଚ୍ଚତା ଥାଏ ଓ ପ୍ରତ୍ୟେକ ପାର୍ଶ୍ୱ ଆୟତାକାର ହୋଇଥାଏ, ତାହାକୁ ଆୟତଘନ ବୋଲି କୁହାଯାଏ। ଆମ ଚାରିପାଖରେ ଆମେ ବହୁତ ଗୁଡ଼ିଏ ଆୟତଘନର ଉଦାହରଣ ଦେଖିପାରିବା, ଯେପରିକି ଇଟା, ବହି, ଜ୍ୟାମିତି ବାକ୍ସ, ଆଲମିରା ଇତ୍ୟାଦି। ଆୟତଘନ ପରେ ଆମେ ଜାଣିବା ଏବେ ସମଘନ ବିଷୟରେ। ସମଘନ ଅର୍ଥ ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ ଥାଏ, ତାହାକୁ ସମଘନ ବୋଲି କୁହାଯାଏ। ଯେପରିକି ଲୁଡୁ ଗୋଟି, ପଜଲ କ୍ୟୁବ୍ ଇତ୍ୟାଦି। ତମେ ତ ନିଶ୍ଚିତ ଲୁଡୁ ଖେଳିଥିବ, ଦେଖିଥିବ ତାର ଚାରିପଟ ସବୁଗୁଡ଼ାକ ସମାନ ଥିବ। ତାପରେ ଦେଖିବା ସିଲିଣ୍ଡର ବିଷୟରେ। ଆଜିକାଲି ପ୍ରାୟ ପ୍ରତ୍ୟେକ ଲୋକଙ୍କର ଘରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଉଛି, ତମ ଘରେ ମଧ୍ୟ କରାଯାଉଥିବ। ସେହି ଆକୃତିର ଘନବସ୍ତୁକୁ ସିଲିଣ୍ଡର ବୋଲି କୁହାଯାଏ। ଆମେ ଆହୁରି ମଧ୍ୟ ଉଦାହରଣ ଦେଖିପାରିବା। ତମ ଘରେ ଯଦି ଖୋଜିବ, ଟିଣ ଡବା ଥିବ, ପାଉଡ଼ର ଡବା ଥିବ, ସେପରି ବୋଟଲ ଥିବ, କଟା ହୋଇନଥିବା ପେନସିଲ୍ ଥିବ। ସେସବୁ ହେଉଛି ସିଲିଣ୍ଡରର ଉଦାହରଣ। ତାପରେ କୋନ୍। ତମେ ତ ବାର୍ଥଡେ ମନାଉଥିବ, ବାର୍ଥଡେ ଟୋପି ମଧ୍ୟ ପିନ୍ଧିଥିବ, ଆଇସ୍କ୍ରିମ୍ କୋନ୍ ଖାଇଥିବ। ତ ଯେଉଁ ଘନବସ୍ତୁର ତଳ ବୃତ୍ତାକାର ହୋଇ ଉପରକୁ କ୍ରମଶଃ ଗୋଚିଆ ହୋଇ ଗୋଟିଏ ବିନ୍ଦୁରେ ଶେଷ ହୋଇଥାଏ, ତାହାକୁ କୋନ୍ ବୋଲି କୁହାଯାଏ। ବିଭିନ୍ନ କୋନ୍ ଆକୃତି ବସ୍ତୁର ଉଦାହରଣ ଦେଖିବା। କହିଥିଲେ ବାର୍ଥଡେ କେକ୍, ଯୋଗ ଟୋପି, କାହାଳି, ଗାଜର। କ୍ରିକେଟ ବଲ୍ ବା ଫୁଟବଲ୍ ତ ସମସ୍ତେ ଖେଳିଥିବ। ସେହି ପ୍ରକାର ବସ୍ତୁକୁ ଗୋଲକ ବୋଲି କୁହାଯାଏ। ଏବଂ ଆହୁରି ମଧ୍ୟ ଉଦାହରଣ ଯଦି ଦେଖିବା, ତାହେଲେ ବଲ୍, ଫୁଟବଲ୍, ଅରେଞ୍ଜ, ଗ୍ଲୋବ୍, ଏହିସବୁ ଗୁଡ଼ିକ ହେଉଛି ଗୋଲକର ଉଦାହରଣ। ଘନବସ୍ତୁର ଆକୃତି ବିଷୟରେ ଜାଣିଲେ, ବର୍ତ୍ତମାନ ଜାଣିବା କେଉଁ ଘନବସ୍ତୁର କେତୋଟି ପାର୍ଶ୍ୱ ବା ତଳ ଥାଏ, କାହାର କେତୋଟି ଧାର ଥାଏ ଏବଂ କାହାର କେତୋଟି ଶୀର୍ଷ ଥାଏ। ତା ସହିତ କେଉଁ ଘନବସ୍ତୁର ପାର୍ଶ୍ୱ ବା ତଳ ସମତଳ ଏବଂ କେଉଁ ଘନବସ୍ତୁର ପାର୍ଶ୍ୱ ବା ତଳ ବକ୍ରତଳ। ପ୍ରଥମେ ଦେଖିବା ଆୟତଘନ। ଆୟତଘନ ଆଗରୁ ମଧ୍ୟ କହିଥିଲି ଯେ ଏହାର ପ୍ରତ୍ୟେକ ପାର୍ଶ୍ୱ ଆୟତାକାର ଏବଂ ସମତଳ। ଏହାର 6ଟି ପାର୍ଶ୍ୱ ରହିଛି। ଏଠାରେ ଦେଖିଥିବ କିମ୍ବା କମ୍ପାସ ବକ୍ସରେ ଦେଖିଥିବ 6ଟି ପାର୍ଶ୍ୱ ରହିଛି। ଯେଉଁ ରେଖାରେ 2ଟି ତଳ ବା ପାର୍ଶ୍ୱ ପରସ୍ପର ସହ ମିଶନ୍ତି, ତାହାକୁ ଗୋଟିଏ ଧାର ବୋଲି କୁହାଯାଏ। ଆୟତଘନର ଧାର, ଗୋଟିଏ ଇଟା ନେଇ ତାର ଧାର ଗଣିପାରିବା ବା କମ୍ପାସ ବକ୍ସ ନେଇ ତାର ଧାର ଗଣିପାରିବା। ଧାର ଗଣିବା କେତୋଟି ହେଉଛି? 12ଟି ହେଉଛି। ତ ଆୟତଘନର ଧାର ହେଉଛି 12ଟି। ସେମିତି ଯେଉଁଠି ଗୋଜିଆ ହେଇକି ରହିଛି, ଅର୍ଥାତ୍ ଯେଉଁଠି 3ଟି ପାର୍ଶ୍ୱ ବା ତଳ ମିଶିକି ଗୋଟିଏ ବିନ୍ଦୁ ଶେଷ ହୋଇଛି, ତାହାକୁ ଶୀର୍ଷ ବୋଲି କୁହାଯାଏ। ଦେଖିବା କେତୋଟି ଅଛି ନା 8ଟି। ତ ଜାଣିଲେ ଆୟତଘନର ପାର୍ଶ୍ୱ ବା ତଳ ଅଛି 6ଟି, ଧାର ଅଛି 12ଟି ଏବଂ ଶୀର୍ଷ ଅଛି 8ଟି। ତାପରେ ଦେଖିବା ସମଘନ। ତୁମ ପାଖରେ ଯଦି ଲୁଡୁ ଗୋଟିଏ ଅଛି, ତାର ଧର ସମଘନ ଦେଖିବା। 1ଟାରୁ 6 ଯାଏଁ ଅଛି, ଅର୍ଥାତ୍ ତାର 6ଟି ପାର୍ଶ୍ୱ ଅଛି। ସେମିତି ଧାର ଅଛି, ଗଣିବା 12ଟି, ଶୀର୍ଷ ଅଛି 8ଟି। ଆୟତଘନର ଯାହା
ସମଘନର ମଧ୍ୟ ସେଇଟା। ତାପରେ ସିଲିଣ୍ଡର ଦୁଇ ପ୍ରକାର ତଳ ଅଛି। ଗୋଟେ ହେଉଛି ବକ୍ର ତଳ, ଆଉ ଗୋଟେ ହେଉଛି ସମତଳ। ଉପର ଆଉ ତଳ ଯେଉଁ ଦୁଇଟା ରହିଛି, ସେ ଦୁଇଟା ହେଉଛି ସମତଳ ପାର୍ଶ୍ୱ ଏବଂ ଆଉ ଗୋଟିଏ ଦୁଇଟା ହେଉଛି ବକ୍ରତଳ ପାର୍ଶ୍ୱ। ଏମିତି ସିଲିଣ୍ଡରର ତିନୋଟି ତଳ ଅଛି। ସେମିତି ଧାର ହେଉଛି ଦୁଇଟି, ତାପରେ ଉପରେ ଗୋଟିଏ ତଳ ରହିଛି ଦୁଇଟି ଏବଂ ଏହାର ଶୀର୍ଷ ନାହିଁ। ତାପରେ କୋନ୍ ଦେଖିବା। କୋନ୍ ମଧ୍ୟ ଦୁଇ ପ୍ରକାର ତଳ ରହିଛି। ଗୋଟେ ହେଉଛି ସମତଳ, ଯେଉଁଟା ତଳପଟଟା ବୃତ୍ତାକାର ହେଇଥାଏ, ଆଉ ଗୋଟେ ହେଉଛି ବକ୍ରତଳ, ଯେଉଁଟା ଉପରକୁ ଉଚ୍ଚା ହୋଇଯାଇଥାଏ ଏବଂ ଶୀର୍ଷ ଉପରେ ଗୋଟିଏ ଅଛି। ତେଣୁ କୋନ୍ର ପାର୍ଶ୍ୱ ବା ତଳ ହେଲା ଦୁଇଟି ଏବଂ ଧାର ହେଉଛି ଗୋଟିଏ, ଶୀର୍ଷ ମଧ୍ୟ ଗୋଟିଏ। ଗୋଲକ ଅର୍ଥ ବଲ୍। ବଲ୍କୁ ଯଦି ଦେଖିବା ତାହେଲେ ତାର କେବଳ ଗୋଟିଏ ପାର୍ଶ୍ୱ ରହିଛି, ଯେଉଁଟା ହେଉଛି ବକ୍ରତଳ। ବର୍ତ୍ତମାନ ଗୋଟିଏ ସାରଣୀ କରିବା। ସାରଣୀ କରିକି ଆୟତଘନ, ସମଘନ, ସିଲିଣ୍ଡର, କୋନ୍ ଏବଂ ଗୋଲକ ପ୍ରତ୍ୟେକର ପାର୍ଶ୍ୱ ବା ତଳ କେତୋଟି ରହିଛି, ଧାର କେତୋଟି ରହିଛି ଏବଂ ଶୀର୍ଷ କେତୋଟି ରହିଛି ତାହା ଲେଖିବା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।